ମୁଁ ହେଉଛି ଆଉ ଖାଟିଲି ଆଉ କାମଟ ଆଉ ମିନ୍ ଖାଟିଲି ଅଡ଼ାନେ ତାଛ କହୁଛି କହିବା କଥା ତୁ କହୁଛି କିଏ ରୋଷେଇ କରେ କିଏ ପରିବା କାଟେ ଆଉ କିଏ ପାଣି ଆଣେ ତ ଆଉ କିଏ ବିଲ୍ କରେ ଏମାନଙ୍କୁ ଶିଖାଯାଏ ଲୋକମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ଚାଲିଚଳନ ଆଉ ବ୍ୟବହାର ଏସବୁ ଶୁଣିବା ପରେ ହୁଏତ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଉଥିବେ ଏସବୁ କ'ଣ ଏମାନେ ତ ଦିବ୍ୟାଙ୍ଗ ଆଜ୍ଞା ହଁ ଏମାନେ ଦିବ୍ୟାଙ୍ଗ କିନ୍ତୁ ଏମାନେ ସଫଳ ଏମାନେ ଆତ୍ମନିର୍ଭରଶୀଳ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଏମାନେ ଜାରି ରଖିଛନ୍ତି ନିଜର ଚେଷ୍ଟା ଖାଲି ସେତିକି ନୁହେଁ ପାଠ ପଢ଼ିବା ସହିତ କମ୍ପ୍ୟୁଟର ସ୍କେଟିଂ ସୁଇମିଂ ସିଙ୍ଗିଂ ଏମିତି ଅନେକ ଗୁଣରେ ପରିପୂର୍ଣ୍ଣ ପ୍ଲାନିଂ ସିଷ୍ଟମ ସ୍କୁଲରେ ଆମେ ସ୍ପେଶାଲ ଏଜୁକେଟର ଭାବରେ କାମ କରୁଛୁ ଏଠି ଆମର ସ୍ପେଶାଲ ପିଲାମାନେ 18 ଇୟର୍ସ ଏବଭ୍ ସେମାନଙ୍କ ପାଇଁ ଏଠି ଗୋଟେ ୱାର୍କସପ୍ ହେଇଛି ଯେଉଁଠିକି ସେମାନେ ନିଜ କାମ କେମିତି 18 ଇୟର୍ସ ପରେ ସେମାନେ କେମିତି ଏନଗେଜମେଣ୍ଟ ହେଇପାରିବେ କିଛି କାମ କରିକି ନିଜ ପାଇଁ ନିଜେ ଅନ୍ୟ ସାଧାରଣ ପିଲାମାନଙ୍କ ଭଳିଆ କେମିତି ସକ୍ଷମ ହେଇପାରିବେ ସେଥିପାଇଁ ଏଇ ୱାର୍କସପ୍ ଆମର ଏକ ପାଗଳ ଭର ପରିଚୟ ମତେ ମାଗନା ଅନାମିକା ଇତିହାସ ମୋର ଅଜଣା ମୋ ଘର ଠିକଣା ଓଡ଼ିଶାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଏମିତି ଏକ ରେଷ୍ଟୁରାଣ୍ଟ ଯାହାକି କେବଳ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ପରିଚାଳିତ ସୈନିକ ସ୍କୁଲରୁ ଗଜପତି ନଗର ଯିବା ରାସ୍ତାରେ ପଡ଼େ ଏହି ହୋଟେଲ ନାଁ ତାର ନିଆରା ହୋଟେଲ ତେବେ ଏହି ହୋଟେଲର ନାଁ ଯେ ଖାଲି ନିଆରା ତା ନୁହେଁ ବରଂ ପ୍ରକୃତରେ ଏହା ଏକ ନିଆରା ହୋଟେଲ କାରଣ ଏହି ହୋଟେଲକୁ ସମ୍ଭାଳୁଥିବା ଲୋକମାନେ ହେଉଛନ୍ତି ନିଆରା କିଏ କଥା କହିପାରେନି ତ କିଏ ଚାଲିପାରେନି ଆଉ କିଏ ମାନସିକ ଭାବରେ ଦୁର୍ବଳ ଓପେନ୍ ଲର୍ଣ୍ଣିଂ ସିଷ୍ଟମରେ ଥିବା ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ଆରମ୍ଭ ହୋଇଛି ଏହି ହୋଟେଲ କେବଳ ହୋଟେଲ ନୁହେଁ ବରଂ ନିଜ ହାତରେ ବେକେରୀ ଆଇଟମ କେକ୍ ବିସ୍କୁଟ ଚକୋଲେଟ୍ ଆଦି ପ୍ରସ୍ତୁତ କରି ଏମାନେ ମଧ୍ୟ ବିକ୍ରି କରିଥାନ୍ତି ମୁଁ ଏ ଓପନ୍ ଲର୍ଣ୍ଣିଂ ସିଷ୍ଟମର ଜଣେ ସ୍ୱତନ୍ତ୍ର ଶିକ୍ଷକ ଭାବେ ସ୍ୱତନ୍ତ୍ର ବିଦ୍ୟାଳୟରେ 20 ବର୍ଷ ହେଲା କାମ କରିଆସୁଛି ଆଉ ବିଶେଷ କରି ମୁଁ ତ ଏଇ ହଷ୍ଟେଲରେ ରହୁଛି ଆଉ ହଷ୍ଟେଲ ପିଲାମାନଙ୍କ ସହିତ ଏମେ ଏମିତି ଆକ୍ୱାଇଣ୍ଟମେଣ୍ଟ ହୋଇଗଲୁଣି ଯେମିତିକି ଆମ ନିଜ ଘର ଭଳିଆ ବି ଆମକୁ ଲାଗୁଛି ଏମାନେ ଏମିତି ଆମ ଆକ୍ୱାଇଣ୍ଟମେଣ୍ଟ ଯେ ଆମେ ତାଙ୍କୁ ଦିନେ ନ ଦେଖିଲେ କି ଆମକୁ ନ ଦେଖିଲେ ସେମାନେ ଗୋଟେ ତାଙ୍କ ମନରେ ଗୋଟେ ଅଲଗା ପ୍ରକାର ଭାବନା ଆସୁଛି ଆଉ ଆମେ ବିଶେଷ କରି ଆମର ଏଇ ଅନୁଷ୍ଠାନର ଫାଉଣ୍ଡର ହେଉଛନ୍ତି କସ୍ତୁରୀ ମହାପାତ୍ର ଯିଏକି ସ୍କୁଲର ଜନ୍ମଦାତ୍ରୀ ତେଣୁ ତାଙ୍କର ପ୍ରୟାସ ଜାରି ରହିଛି ଯେ ପିଲାମାନେ କିଭଳି ଭାବରେ ମେନ୍ ଷ୍ଟ୍ରିମ୍କୁ ଆସିବେ ମୁଖ୍ୟ ସମାଜର ମୁଖ୍ୟ ସ୍ରୋତରେ ଏମାନେ ସାମିଲ ହେବେ ସେଥିପାଇଁ ଏଇ ପ୍ରୟାସ ଜାରି ରହିଛି ଆଉ ବିଶେଷ କରି ଆମ ମ୍ୟାଡ଼ାମଙ୍କର ଗୋଟିଏ ଚିନ୍ତାଧାରା ରହିଛି ଯେ ଯେଉଁ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ପିଲାମାନେ ହୋଇଛନ୍ତି ତେଣୁ ବିଶେଷ କରି ଆମ ଏଇ ବିଦ୍ୟାଳୟରେ 52 ଜଣ ଅର୍ଫାନ୍ ଚାଇଲ୍ଡ ରହୁଛନ୍ତି ଏବଂ ସମସ୍ତେ ହେଉଛନ୍ତି ସ୍ପେଶାଲ ଚାଇଲ୍ଡ ଆଉ ମୋ ସ୍କୁଲର ଷ୍ଟ୍ରେଙ୍ଥ ହେଉଛି 220 ଏବଂ ଅବଶିଷ୍ଟ ପିଲାମାନେ ଡେ କେୟାର ଆଉ ଏ 52 ଜଣ ହେଉଛନ୍ତି ରେସ୍ କେୟାର ଆଉ ବିଶେଷ କରି ଏଇ ଯେଉଁ ରେଷ୍ଟୁରାଣ୍ଟ କରାହେଇଛି ୟା ନାଁ ଦିଆହେଇଛି ନିଆରା ଏକ ଓଡ଼ିଶାରେ ଏହା କହୁଛି ସ୍ୱତନ୍ତ୍ର ରେଷ୍ଟୁରାଣ୍ଟ ଯେଉଁଟାକି ଓଡ଼ିଶାରେ ପ୍ରଥମ କରି କରାଯାଇଛି ଉପଲର୍ଣ୍ଣିଂ ସିଷ୍ଟମ୍ସରେ ଆଉ ଏ ପିଲାମାନଙ୍କ ପାଇଁ ଆମର ଗୋଟେ ବେକେରୀ ୟୁନିଟ୍ କରାଯାଇଛି ଯେଉଁଟାକି ସେମାନେ କେମିତି ନିଜେ ରୋଜଗାରକ୍ଷମ ହୋଇପାରିବେ ନିଜେ ଚଳିପାରିବେ ତା ସହିତ ପିଲାମାନଙ୍କୁ ଗୋଟେ ସିଲେଇ ଶିକ୍ଷା ଅନୁଷ୍ଠାନ କରାଯାଇ ସିଲେଇ ଶିକ୍ଷା କେନ୍ଦ୍ର କରାଯାଇଛି ତା ସହିତ ୟୁନିଅନ୍ ବ୍ୟାଙ୍କର ସହାୟତାରେ ଆମର ଏକ ବଡ଼ ଧରଣର
लॉन्ड्री करा जायछि एवं कंप्यूटर शिक्षा केन्द्र करा जायछि एबले हरे विभिन्न प्रकार धारणा एबे पिला मानको गोटे वेजिटेबल सब करा जायछि गोटे ग्रोसरी सब करा जायछि एमान किभळि भाबरे जे माने लोक आस्तन्दे हमर दुकान को किबा रेस्टोरेंट को से माने से त केमिति माने बिहेव करिवे से माने से त केमिते डीलिंग रखिवे एवं से माने केमिते सर्विस ठीक रे जोगे परिवे आमर होची सेटा मैडम को मुख्य लक्ष्य एवं जे भळि भाबरे ओपोलन सिस्टम्स रे ए जो पिला माने हमर अछन्दि से माने जे भळि स्वतंत्र भाबे हमर जनरल पिला मानक सहित समान हो पारे ये चिंताधारा से जारी रही आशा कर निश्चित भाव में चिंताधारा सफल हे गीत गायबा नाचवा सबुथिरे पारंगम होगा सहित जीवन मुख्य स्रोत सामिल होगापी एम प्रचेषा सतरे बहुत प्रेरणादायक भुवनेश्वर पूजारानी नायकों रिपोर्ट ओडिशा रिपोर्टर।